ବହୁତ ପୂର୍ବର କଥା। ସେତେବେଳେ ପୁରୀର ବଡ଼ଦାଣ୍ଡରେ ଘୋଡ଼ାଗାଡ଼ି, ପାଲିଙ୍କି ଓ ହାତରେ ଟଣା ହେଉଥିବା ରିକ୍ସା ଚାଲୁଥିଲା। ସେହି ସମୟରେ ଗୋପାଳ ନାମରେ ଜଣେ ରିକ୍ସାବାଲା ରହୁଥିଲେ। ଗୋପାଳ ଦିନସାରା ରିକ୍ସା ଟାଣି ଟାଣି ଯେତେ ରୋଜଗାର କରୁଥିଲେ, ସେଥିରୁ କିଛି ଅଂଶ ପ୍ରଭୁ ଜଗନ୍ନାଥଙ୍କ ହୁଣ୍ଡିରେ ଦେଉଥିଲେ। ଲୋକମାନେ ତାକୁ କହୁଥିଲେ, ନିଜ ପେଟକୁ ଦାନା ନାହିଁ, ସେ ଜଗନ୍ନାଥକୁ ଦାନ କରୁଛି। ସେହି ସମୟରେ ଧନପତି ସେଠ ନାମରେ ଜଣେ ବହୁତ ଧନୀ ଲୋକ ରହୁଥିଲେ। ଧନ ସମ୍ପତ୍ତି କିଛି ଅଭାବ ନଥିଲା, କିନ୍ତୁ ସେ ଗରିବ ଲୋକଙ୍କୁ ଘୃଣା କରୁଥିଲେ। ଥରେ ରଥଯାତ୍ରା ସମୟରେ ବହୁତ ବଡ଼ ଝଡ଼ ବର୍ଷା ହେଲା। ଧନପତି ରଥ ଦେଖି ଫେରୁଥିବା ସମୟରେ ଘୋଡ଼ାଗାଡ଼ି କାଦୁଅରେ ଫସିଗଲା। ଏହି ସମୟରେ ଗୋପାଳ ସେଠାକୁ ଆସିଲା। ସେ ନମ୍ରତା ଭାବେ କହିଲା, ସେଠଜୀ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ଧନପତି ରାଗରେ କହିଲା, ତୋର ଭଙ୍ଗା ରିକ୍ସାରେ ମୁଁ ବସିବି? ମୋର ପୋଷାକର ଦାମ ତୋ ଘରଠୁ ବି ଅଧିକ। ତୁ ଗୋଟେ ତୁଚ୍ଛ ରିକ୍ସାବାଲା କହି ଅପମାନ ଦେଲା। ଗୋପାଳ କିଛି କହିଲା ନାହିଁ। ସେ ଆକାଶକୁ ଚାହିଁ ହେ ଜଗନ୍ନାଥ କହିଲେ। ଏତିକିବେଳେ ହଠାତ୍ ବଜ୍ରପାତ ହେଲା। ଘୋଡ଼ାମାନେ ଭୟରେ ଦୌଡ଼ି ପଳାଇଲେ। ଧନପତି କାଦୁଅରେ ପଡ଼ି ଚିତ୍କାର କରୁଥାଏ। ଗୋପାଳ ଦୌଡ଼ି ଯାଇ ସେଠକୁ ଉଠାଇଲା। ରିକ୍ସାରେ ବସାଇ ଧନପତିକୁ ତା'ର ଘରକୁ ପହଞ୍ଚାଇ ଦେଲା। ସେହି ରାତିରେ ଧନପତି ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ପ୍ରଭୁ ଜଗନ୍ନାଥ କହିଲେ, ଧନପତି, ତୁ ଧନର ଅହଙ୍କାର କର ନାହିଁ। ଯାହାକୁ ଗରିବ ଭାବି ଅପମାନ ଦେଲୁ, ସେ ମୋର ପରମ ଭକ୍ତ। ତୁ ଯାଇ ତାକୁ କ୍ଷମା ମାଗ। ହଠାତ୍ ଧନପତିର ନିଦ ଭାଙ୍ଗିଗଲା। ଧନପତି କାନ୍ଦି ପକାଇଲା। ସକାଳୁ ତୁରନ୍ତ ଉଠି ସେ ଗୋପାଳ ଘରକୁ ଗଲା। ସେ ଗୋପାଳର ପାଦ ଧରି କ୍ଷମା ମାଗିଲା। ସେହିଦିନଠାରୁ ସେ ଗରିବମାନଙ୍କର ପାଇଁ ଅନ୍ନଛତ୍ର ଖୋଲିଦେଲେ। ପ୍ରଭୁ ଭକ୍ତର ଅପମାନ ସହିପାରନ୍ତି ନାହିଁ। ପ୍ରଭୁଙ୍କ ଆଖିରେ ଧନୀ ଗରିବ ସମସ୍ତେ ସମାନ। ଆପଣ ବି ଯଦି ଜଗନ୍ନାଥଙ୍କୁ ମାନନ୍ତି, ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।